ବେକରେ ସ୍ୱାଗତ ଉତ୍ତର ଓଡ଼ିଶାରେ ଲାଗି ରହିଛି ପ୍ରବଳ ବର୍ଷା ପ୍ରଭାବରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି ତେବେ ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଗତ ଚବିଶ ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ଲଗାଣ ବର୍ଷା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି ଏହାଛଡ଼ା ମୌସୁମୀ ସକ୍ରିୟ ହେଲେ ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟାକୁ 45 କିଲୋମିଟର ବେଗରେ ପବନ ବହିବ ତେଣୁ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯିବାବେଳେ ସତର୍କ ରହିବାକୁ କହିଛି ପାଣିପାଗ ବିଭାଗ ଓଡ଼ିଶାର ସବୁଠୁ ଅପରିଷ୍କାର ସହର ଭଦ୍ରକର ଚାନ୍ଦବାଲି ଖାଲି ସେତିକି ନୁହେଁ ଏହା ସାରା ଦେଶରେ ଅପରିଷ୍କାର ସହର ତାଲିକାରେ 6 ନମ୍ବରରେ ରହିଛି କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ସର୍ବେକ୍ଷଣରୁ ଏଭଳି ଲଜ୍ଜାଜନକ ତଥ୍ୟ ସାମ୍ନାକୁ ଆସିବା ପରେ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି ରାସ୍ତା କଡ଼ରେ ଜମି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା ବର୍ଷା ଯୋଗୁଁ ଆହୁରି ବେହାଲ ରାସ୍ତାଘାଟ କାଦୁଅ ପିଚ୍ପିଚ୍ ସାଙ୍ଗକୁ ପୋତି ଗନ୍ଧମୟ ପରିବେଶ ଏ ହେଉଛି ଭଦ୍ରକ ଚାନ୍ଦବାଲି ସହରର ଦୃଶ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ଡ୍ରେନେଜ୍ ଓ ପରିମଳ ବ୍ୟବସ୍ଥା ଓଡ଼ିଶାର ସବୁଠୁ ଅପରିଷ୍କାର ସହର ଭାବେ ପରିଗଣିତ ହୋଇଛି ଭଦ୍ରକର ଚାନ୍ଦବାଲି ସହର ଖାଲି ସେତିକି ନୁହେଁ ସାରା ଭାରତବର୍ଷରେ ଅପରିଷ୍କାର ସହର ତାଲିକାରେ ଷଷ୍ଠ ସ୍ଥାନରେ ରହିଛି ଚାନ୍ଦବାଲି କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟରେ ଏଭଳି ଲଜ୍ଜାଜନକ ତଥ୍ୟ ସାମ୍ନାକୁ ଆସିବା ପରେ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ବାସ୍ତବିକ କଥା ଯେଉଁମାନେ ରିପୋର୍ଟର ଯେଉଁ ଆମ ଟିଭିରେ ଆଜି ଦେଖାଉଛନ୍ତି କି ଆଉ କେଉଁଠି ଦେଖୁଛନ୍ତି ରିପୋର୍ଟର ଯେଉଁମାନେ କହୁଛନ୍ତି କି ଡାଟି ସହର ହିସାବରେ ଆଇଜ ମାନ୍ୟତା ନେଇଛି ଆଜି ଏଇଟା ବାସ୍ତବିକ କଥା ଚାନ୍ଦବାଲି ପ୍ରତ୍ୟେକ ଜାଗାରେ କୋଣା କୋଣା ଜାଗାରେ ବି କୋଡ଼ା ହେଇକି ରହିଛି ଅଳିଆ ଆବର୍ଜନା ଆଉ ତା ବାବଦରେ ଡ୍ରେନିଂ ସିଷ୍ଟମ ଯେଉଁ କୌଣସି ନାହିଁ ଡ୍ରେନ୍ରେ ଅଳିଆ ଆବର୍ଜନା ପଡ଼ି ରହିଛି ପାଣି ଯାଉନାହିଁ ଲୋକ ନାହିଁ ନଥିବାର ହଇରାଣ ହେଉଛନ୍ତି ଦେଖନ୍ତୁ ଆମକୁ ବର୍ତ୍ତମାନ ଅତ୍ୟନ୍ତ ଦୁଃଖ ପରିତାପର ସହିତ ଆମକୁ କହିବାକୁ ପଡ଼ୁଛି ଯେ ଆମେ ଶୁଣିଥିଲୁ ଚାନ୍ଦବାଲି ଏହାର ଐତିହ୍ୟ ପାଇଁ ବହୁତ ଉଚ୍ଚରେ ଥିଲା ଓଡ଼ିଶାର କିନ୍ତୁ ଆଜି ଚାନ୍ଦବାଲି ସମୟ ବଦଳିବା ସହିତ ଚାନ୍ଦବାଲିର ପରିସ୍ଥିତି ମଧ୍ୟ ବଦଳି ଯାଇଛି ବର୍ତ୍ତମାନ ଚାନ୍ଦବାଲି ଗୋଟେ ଅପରିଷ୍କାର ସହରର ମାନ୍ୟତା ପାଇଛି ଯାହା ଆମ ସମସ୍ତଙ୍କ ପାଇଁ ଚିନ୍ତା କରିବାର ଅଛି ଏବଂ ଏହା ଅତ୍ୟନ୍ତ ଦୁଃଖଦାୟକ କଥା ଚାନ୍ଦବାଲି ତ ରିସେଣ୍ଟଲି ସହରର ମାନ୍ୟତା ପାଇଛି ଏଠି କୌଣସି କାର୍ଯ୍ୟକ୍ରମ ଆରମ୍ଭ ହେଇନି ଆଉ ଯେଉଁ ବି ସର୍ବେକ୍ଷଣ ଯେଉଁ ବାହାରିଛି ମୁଁ ଭାବୁଛି ଏଇଟା ଏତେ ଭୁଲ ବୋଲି ଏଇଟା କାହିଁକି ଆମର ଏତେ ଅଳିଆ ଆବର୍ଜନା ନାହିଁ ଆମେ ପ୍ରାୟ ଆମ ଲୋକ ସଚେତନତା ଟିକେ କମ୍ ଅଛି କିନ୍ତୁ ଆମେ ଲୋକଙ୍କୁ ସଚେତନ କରିବୁ ବିଭାଗୀୟ ଅଧିକାରୀଙ୍କ କହିବା କଥା ଗତ କିଛି ମାସ ହେବ ସହରର ମାନ୍ୟତା ପାଇଛି ଚାନ୍ଦବାଲି ଧୀରେ ଧୀରେ ଚାଲିଛି ଉନ୍ନୟନ କାମ ଆବଶ୍ୟକ ଅର୍ଥ ଓ କର୍ମଚାରୀଙ୍କ ଅଭାବରୁ ଏଭଳି ସମସ୍ୟା ଦେଖାଦେଇଥିବା ଏନ୍ଏସ୍ସି ନିର୍ବାହୀ ଅଧିକାରୀ କହିଛନ୍ତି ଆମର କେତେ ଟାର୍ଗେଟ୍ ଅଛି ଆଉ କେତେ ଟାର୍ଗେଟ୍ ହେଲେ ଆମର ମୁକ୍ତ ମଳମୁକ୍ତ ଘୋଷଣା ଯେଉଁ କରାଯିବ ସେଇଟା ଗୋଟେ ଅଛି ଏ ଯୋଜନା ମାଧ୍ୟମରେ ସେଇଟା କରାଯିବ ଦ୍ୱିତୀୟରେ ଆମର ଯେଉଁ ଅଳିଆ ସଫା ଯେଉଁ ହେବ ସେଇଟା ଗୋଟେ ବି ଆମେ ଏବେ ଖୁବ୍ ଶୀଘ୍ର ତା ପାଇଁ ଟେଣ୍ଡର କରିବାକୁ ଯାଉଛୁ ସର୍ବେକ୍ଷଣ ରିପୋର୍ଟ ପରେ ଏବେ ଚାନ୍ଦବାଲିବାସୀଙ୍କୁ ଅଳିଆ ଚିନ୍ତା ତେବେ ଏଥିନେଇ ବିଭାଗୀୟ ଅଧିକାରୀଙ୍କର କହିବା କଥା ହେଲା ନୂତନ ଭାବେ ସହରର ମାନ୍ୟତା ପାଇଥିବାରୁ ଏହାର ଡେଭଲପମେଣ୍ଟ କାମରେ ଧୀରେ ଧୀରେ ଅଗ୍ରସର ହେଉଛି ତେଣୁ ଆଗାମୀ ସମୟ ହିଁ କହିବ ଏଥିପ୍ରତି କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ଏହି କାର୍ଯ୍ୟନିର୍ବାହୀ ଅଧିକାରୀମାନେ ତେବେ ଦେଖାଯାଉ ଆଗାମୀ ଦିନରେ ଚାନ୍ଦବାଲି ସହର କି ରୂପରେଖନ ହେବ ତାହା ସମୟ ହିଁ କହିବ ଭଦ୍ରକ ଚାନ୍ଦବାଲିରୁ ପାର୍ଥ ସାରଥନାୟକ ନ୍ୟୁଜ୍ 18 ଓଡ଼ିଆ ଦିନ ଦ୍ୱିପହରେ ଚାଲିଛି ନୟାଗଡ଼ରେ ବେଆଇନ ମଦ କାରବାର ଖଣ୍ଡପଡ଼ା ସହର ଗୋଳା ପୋଖରୀ ଶାଳ ଜଙ୍ଗଲରେ ଚାଲିଛି ବେଆଇନ ଦେଶୀ ମଦ ଭାଟି ପୋଲିସ ଏବଂ ଅବକାରୀ ବିଭାଗକୁ ଖୋଲା ଚ୍ୟାଲେଞ୍ଜ ଦେଇ ମଦ ମାଫିଆମାନେ ଚଳାଇଛନ୍ତି ଏଭଳି ବେଆଇନ କାରବାର ବେଆଇନ ଦେଶୀ ମଦ ବେପାର କରି ମାଫିଆମାନେ ମୁନାଫା କମାଉଥିବା ବେଳେ ସରକାର କିନ୍ତୁ ହରାଉଛନ୍ତି ରାଜସ୍ୱ ଖଣ୍ଡପଡ଼ା ଥାନାଠାରୁ ମାତ୍ର 5 କିଲୋମିଟର ଦୂରରେ ଏଭଳି ବେଆଇନ କାରବାର ଚାଲିଥିବା ବେଳେ ପୋଲିସର ନିରବତା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ାଇବାରେ ଲାଗିଛି ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟାପକ ପରିମାଣର ପୋଚ ନଷ୍ଟ କରିବା ସହିତ ଦେଶୀ ମଦ ଜବତ କରିଛି ଘଟଣାସ୍ଥଳରୁ ମଦ ମାଫିଆ ଫେରାର ହୋଇଯାଇଥିବା ବେଳେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ ଟ୍ରେନ୍ରେ ଲାଗିଲା ସାନିଟାରୀ ନାପକିନ୍ ଭେଣ୍ଡିଂ ମେସିନ୍ ଗତକାଲି ସନ୍ଧ୍ୟାରେ ହୀରାଖଣ୍ଡ ଏକ୍ସପ୍ରେସ୍ରେ ଏହି ଭେଣ୍ଡିଂ ମେସିନ୍ର ଶୁଭାରମ୍ଭ କରାଯାଇଛି ପୂର୍ବତଟ ରେଳବାଇ ମହିଳା ଉନ୍ନୟନ ସଂଗଠନର ଅଧ୍ୟକ୍ଷା ମଧୁଲିକା ସିଂ ଏହାର ଉଦ୍ଘାଟନ କରିଛନ୍ତି ପୂର୍ବାଞ୍ଚଳ ଜୋନ୍ରେ ପ୍ରଥମଥର ପାଇଁ ଟ୍ରେନ୍ରେ ଭେଣ୍ଡିଂ ମେସିନ୍ ଲଗାଯାଇଛି ହୀରାଖଣ୍ଡ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ବାହାରି ଆନ୍ଧ୍ରପ୍ରଦେଶ ରାୟଗଡ଼ା କୋରାପୁଟ ଏବଂ ଛତିଶଗଡ଼ର ଜଗଦଲପୁରକୁ ଯାଉଛି
ଟ୍ରେନ୍ ଯାତ୍ରା କରୁଥିବା ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ହୋଇଥିବାରୁ ହୀରାଖଣ୍ଡ ଏକ୍ସପ୍ରେସ୍ରେ ଏହି ମେସିନ୍ ଲଗାଯାଇଛି ବୋଲି ପୂର୍ବତଟ ରେଳବାଇ ପକ୍ଷରୁ କୁହାଯାଇଛି। ମାତ୍ର 5 ଟଙ୍କାରେ ସାନିଟାରୀ ନାପକିନ୍ ମିଳୁଥିବା ବେଳେ ମେସିନ୍ରେ 25 ନାପକିନ୍ ରହିପାରିବ। ପୂର୍ବରୁ ମୁମ୍ବାଇ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ରେ ଏହି ସେବା ଉପଲବ୍ଧ ଥିଲା। ସେହିପରି ପୂର୍ବରୁ ଭୁବନେଶ୍ୱର, ପୁରୀ ଏବଂ ସମ୍ବଲପୁର ରେଳ ଷ୍ଟେସନ୍ରେ ସାନିଟାରୀ ନାପକିନ୍ ଭେଣ୍ଡିଂ ମେସିନ୍ର ବ୍ୟବସ୍ଥା ରହିଛି। हम लोग सब एक्सपीरियंस कर चुके हैं ट्रेन में ट्रैवल, लंबा जब ट्रैवल करते हैं तो कितनी बार हम प्रिपेयर नहीं रहते हैं, तो ये उनके लिए काफ़ी कन्वीनियंट हो जाएगा। ईस्ट कोस्ट रेलवे के डिफरेंट स्टेशन पे करीब 5 या 6 स्टेशन पे हम ऑलरेडी लगा चुके हैं और काफ़ी सक्सेसफुल है, काफ़ी यूज़ हो रहा है, लोग यूज़ कर रहे हैं उसको। ईस्ट कोस्ट रेलवे से ओरिजिनेट करती है और ट्राइबल एरियाज को पास करते हुए जाती है, तो अभी फॉर एक्सपेरिमेंट हम इसमें ट्राई कर रहे हैं फर्स्ट, फिर जैसा जैसा फीडबैक आएगा हम बाकी ट्रेन्स में भी लगाएंगे। ए जिनस को प्रमोट करा दरकार एंड समस्त ए जिनस को यूज करा दरकार, सब ट्रेन रे यूज हो पारे बहुत भल। आज अनुष्ठित होगा महाप्रभु सेनापटा लगी नीति, एथिपाई श्रीमंदिर 7 घंटा बंद रहा महाप्रभु दर्शन, सेनापटा लगी सरपर मंगल आरती हो। श्रीमंदिर प्रशासन नीति निर्घंट मुताबक दिन 12 पर्यंत बंद रहिबो दर्शन। यह पूर्व श्रीजीव बड़सिंहार भोग पहुड़ आलती परे चतुर्धा मूर्ति श्रीमुख को खंडिया आच्छादित करा परे सेवक मानक प्रभु बाहुट कंट गोपन नीति संपादन करते महाप्रभु भुज को सुरक्षा देवाई बौल काठ से बाहुट निर्माण कर अधिक सूचना पाई हम सहित फोनलाइन में जोड़ी होती हम प्रतिनिधि अक्षय मिश्र। अक्षय, एवं वर्तमान महाप्रभु क्यों नीतिकांति चली आज सेनापटा लगी नीति अनुष्ठित हो 7 घंटा बंद रहुची महाप्रभु दर्शन? ଦେଖନ୍ତୁ ଅବିନା, ନିଶ୍ଚିତ ପକ୍ଷେ ଆସନ୍ତାକାଲି ମହାପ୍ରଭୁଙ୍କର ଦେବସ୍ଥାନ ପୂର୍ଣ୍ଣିମା, ସେନି ପୂର୍ବରୁ ଯାହା ବିଧି ବ୍ୟବସ୍ଥା ଅଛି କି ଆଜି ଦୈତାପତି ସେବକ ମାନେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ଏବଂ ଯୋଉ କୋଠ ସୁଆଁସା ସେବକ ସେମାନେ ଚାରମାଳ ବାନ୍ଧିଛନ୍ତି ରତ୍ନ ସିଂହାସନ ପର୍ଯ୍ୟନ୍ତ, ଏବଂ ତାପରେ ଦୈତାପତି ସେବକ ମାନେ ସେନାପଟା ଲାଗି କରିବେ। ସେନାପଟା ଲାଗି ହେଉଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଏକ ବିଶେଷ ନୀତି, ଯାହା ଏକ ଗୁପ୍ତ ନୀତି, ଏବଂ ଏହା ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ଦିନ ହିଁ କରାଯାଏ, କିନ୍ତୁ ଯେହେତୁ ପହଣ୍ଡି ସକାଳୁ ହବ, ନୀତିକାନ୍ତ ଶୃଙ୍ଖଳ ହବ, ସେଥିପାଇଁ ଆଗ ଆଜିଠାରୁ ସେନାପଟା ଲାଗିନୀତି କରାହେଉଛି। ଏବଂ ବିଶେଷ ଭାବରେ ଯାହା କୁହାଯାଉଛି କି ମହାପ୍ରଭୁଙ୍କର ଯେଉଁ ଦେବସ୍ଥାନ ପୂର୍ଣ୍ଣିମାରେ ଆଜି ଯେଉଁ ଉତ୍ତର ଦ୍ୱାର ପାଖେ ଶୀତଳାଙ୍କ କୂଅ ଅଛି, ସୁନା କୂଅ, ସେହି କୂଅରେ 108 ଗରା ପାଣି ସେଥିରୁ କଢ଼ାଯିବ ଏବଂ ତାକୁ ଅଧିବାସୀ ରଖାଯିବ, ଏବଂ ସେହି ଜଳକୁ ଆସନ୍ତାକାଲି ଦେବସ୍ଥାନ ପୂର୍ଣ୍ଣିମା ଉପଲକ୍ଷେ ମହାପ୍ରଭୁଙ୍କ ଦେହରେ ଲାଗି କରାଯିବ। ତେଣୁ ବିଶେଷ ଭାବରେ କହିବାକୁ ଗଲେ ସେପଟେ ଦେବସ୍ଥାନ ପୂର୍ଣ୍ଣିମାକୁ ନେଇକି ମଧ୍ୟ ମଠ ପକ୍ଷରୁ, ଉତ୍ତର ପାର୍ଶ୍ୱ ମଠ ଏବଂ ରାଘବଦାସ ମଠ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଚାଲିଛି ହାତୀ ବେଶ, ଏବଂ ଏହି ହାତୀ ବେଶକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଉଛି, କାରଣ ମହାପ୍ରଭୁ କାଲି ସ୍ନାନ କରିବା ପରେ ଏହି ହାତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ସେପଟେ ମଧ୍ୟ ରାଘବଦାସ ମଠରେ ମଧ୍ୟ ଟାହିଆ ନିର୍ମାଣ କରାଯାଉଛି ଏବଂ ମହାପ୍ରଭୁ ମଧ୍ୟ ଟାହିଆ ଲାଗି ହୋଇ ପହଣ୍ଡି କରିବେ, ଏବଂ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତି କରାଯାଇଛି ଆସନ୍ତାକାଲି ସକାଳ 7 ସୁଦ୍ଧା ସମସ୍ତ ପହଣ୍ଡି କାର୍ଯ୍ୟ ସରିବ ଏବଂ ସନ୍ଧ୍ୟା 4 ହାତୀ ବେଶ କରାଯିବ ଏବଂ କିଭଳି ନୀତି ଶୃଙ୍ଖଳିତ କରାଯିବ ସେ ନେଇ ସମସ୍ତ ପ୍ରସ୍ତୁତି କରାଯାଇଛି। ଅଭିନାଶ, ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅକ୍ଷୟ ମିଶ୍ର ଥିଲେ ଆମ ପୁରୀ ପ୍ରତିନିଧି। ସେନାପଟା ଲାଗି ନୀତି ଏବଂ ହାତୀ ବେଶ ଏବଂ ମହାପ୍ରଭୁଙ୍କ ସ୍ନାନଯାତ୍ରା ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ ପୁରୀରୁ। ଆଜିଠାରୁ ଆରମ୍ଭ ହେଉଛି ପ୍ରସିଦ୍ଧ ଅମରନାଥ ଯାତ୍ରା, ଏଥିପାଇଁ ଜାମ୍ମୁ ବେସ୍ କ୍ୟାମ୍ପରୁ କାଶ୍ମୀର ଅଭିମୁଖେ ଯାତ୍ରା ଆରମ୍ଭ କରିବେ ଶ୍ରଦ୍ଧାଳୁ। ଯାତ୍ରା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୀର୍ଘ 2 ମାସ ଧରି ଚାଲିବାକୁ ଥିବା ଅମରନାଥ ଯାତ୍ରା ସମୟରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ତୀର୍ଥଯାତ୍ରୀ ସାମିଲ ହୋଇଛନ୍ତି। ଆତଙ୍କବାଦୀଙ୍କ ଆକ୍ରମଣ ଆଶଙ୍କା ଥିବାରୁ ସିଆର୍ପିଏଫ୍ ପକ୍ଷରୁ ଏକ ମୋଟରସାଇକେଲ ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ସ୍କ୍ୱାଡ୍ ଯାତ୍ରୀଙ୍କୁ ସୁରକ୍ଷା ଯୋଗାଇଦେବା ସହିତ ଏକ ଆମ୍ବୁଲାନ୍ସ ଭଳି କାର୍ଯ୍ୟ କରିବ ବୋଲି ସିଆର୍ପିଏଫ୍ ପକ୍ଷରୁ କୁହାଯାଇଛି। ସେପଟେ ଅମରନାଥ ଯାତ୍ରାରେ ସାମିଲ ଥିବା ପ୍ରତିଟି ଗାଡ଼ିରେ ରେଡିଓ ଫ୍ରିକ୍ୱେନ୍ସି ଟ୍ୟାଗ୍ ଲଗାଯିବ। ଏହାଦ୍ୱାରା ଅମରନାଥ ଯାତ୍ରା ପାଇଁ ପ୍ରତିଷ୍ଠିତ କଣ୍ଟ୍ରୋଲ ରୁମ୍ରୁ ଗାଡ଼ିଗୁଡ଼ିକର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇପାରିବ। ଯାତ୍ରାକୁ ସୁରକ୍ଷା ଯୋଗାଇବା ପାଇଁ ଜାମ୍ମୁ ଓ କାଶ୍ମୀର ପୁଲିସ୍, ସିଆର୍ପିଏଫ୍, ଏନ୍ଡିଆର୍ଏଫ୍ ଏବଂ ସେନାର 40,000 ଯବାନ ଏବଂ ଅଧିକାରୀ ନିୟୋଜିତ ଅଛନ୍ତି। ରାସ୍ତାକୁ ଜଗିବା ପାଇଁ 22,500 ଅର୍ଦ୍ଧସାମରିକ ବଳର ଯବାନଙ୍କୁ ନିୟୋଜିତ କରାଯାଇଛି। ଏଥିସହିତ ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଙ୍କିତ ଭଟ୍ଟ। अमरनाथ यात्रा पर आतंकी हमले की आशंका के बीच सिक्योरिटी के तमाम इंतजाम कर लिए गए हैं। अगर जम्मू की बात की जाए, जम्मू बेस कैंप
की तो यहां पर सीआरपीएफ ने विशेषतर सिक्योरिटी के लिए तमाम इंतजाम किए हैं। नेशनल हाईवे पर सीआरपीएफ के जवान जो है वो तैनात है। सर, किस तरीके से आपके यहां पे सिक्योरिटी रखी गई है और किस तरीके से आप लोगों को रेस्क्यू कर सकते हैं? मैं किसी भी परिस्थिति को संभालने के लिए तैयार है, किसी भी स्थिति के लिए। जैसे जाम में गाड़ी के साथ जाएंगे, कोई आतंकी हमला हो गया, चाहे कुछ भी हो गया, चाहे कोई बीमार आदमी हो गया, उसके लिए मैं पूरा सक्षम हूँ। बहुत खुशी है यहाँ पे आने की, पूरी सुरक्षा है, कोई चिंता की बात नहीं है। हर हर महादेव, बम बम बोले। सर, यहाँ पे देख के इतना उत्साह है कि जितना इस भारत वर्ष के लिए इस प्रकार की यात्रा का सभी को बेइंतहा मतलब इंतजार रहता है। हैदराबाद से माया भाई है। पहली बार आ रहे हैं? नहीं, 10 साल पहले आया, अभी आए। कैसा लग रहा? बहुत अच्छा लग रहा, मन में इच्छा है, भगवान के दर्शन करने की चाहत है, चाहे कुछ भी हो जाए जाएंगे दर्शन करेंगे। यात्रा आज से शुरू हो रही, कितने उत्साहित है? बहुत सर, कृपा है भगवान की, बड़े साल आते रहे लगातार, इस साल भी उनका हुक्म हुआ है तो जा रहे हैं जी, बहुत कृपा है जी। पहले बार खूब भले लग रहा है, खूब भले लग रहा है, हमें ऐसे सामाजिक जीवन सार्थक है, बहुत अच्छा लग रहा है। मैं तो फर्स्ट टाइम आई हूँ और बहुत एक्साइटेड हूँ, बिकॉज मैंने कभी देखा भी नहीं और आज मैं फर्स्ट टाइम दर्शन करूंगी। बीएसएफ और पूरा एडमिनिस्ट्रेशन का हमें पूरा साथ है और कोई खौफ कोई कुछ नहीं है। लोगों को यही मैसेज देना चाहता हूँ, वो बिल्कुल अपने जल्दी से जल्दी तैयारी करें और बम बम भोले बोलते हुए भोले के दर्शन करने आइए। जहाँ साक्षात शिव स्वयं विराजमान होते हैं और भक्तों को दर्शन देने आते हैं, उस उत्साह को शब्दों में व्यक्त नहीं किया जा सकता। सीआरपीएफ ने तमाम इंतजाम किए हैं, मोटर बाइसिकल कमांडोज तैनात किए गए हैं और लोगों का कहना है कि बाबा का बुलावा आया है और हमें तो यहां पर आना ही था। कैमरा पर्सन चांद के साथ अंकित भट्ट, न्यूज 18 जम्मू। विश्वकप फुटबॉल संपर्कित खबर। মেসি এবং রোজঙ্ক ম্যাজিক বলরে বিশ্বকাপ ফুটবলর প্রি কোয়ার্টরে প্রবেশ করেছে আর্জেন্টিনা। গতকালি খেলা যাইতিবা গ্রুপ ডি র ম্যাচরে আর্জেন্টিনা নাইজেরিয়াকু 2-1 গোলরে হরাই গ্রুপর দ্বিতীয় দল ভাবে শেষ 16টি দলঙ্ক ভিতরে স্থান পাইছে। আর্জেন্টিনা পক্ষরু অধিনায়ক লিওনেল মেসি প্রথম গোল দেইতিলে, হেলে পেনাল্টিরু গোল স্কোর করি স্থিতি বরাবর করিতিলে নাইজেরিয়ার ভিক্টর ভোগস। তবে সংঘর্ষপূর্ণ ম্যাচর 86তম মিনিটরে মার্কো রোজো গোল দেই নকআউটরে আর্জেন্টিনার স্থান পকা করিতিলে। প্রি কোয়ার্টরে ফ্রান্স সহিত আর্জেন্টিনার মোকাবিলা হেব। ବ୍ରିଟେନ୍ ଏବଂ ଆୟର୍ଲ୍ୟାଣ୍ଡ ଗସ୍ତରେ ଥିବା ଭାରତୀୟ କ୍ରିକେଟ୍ ଦଳ ଆଜି ନିଜର ପ୍ରଥମ ମ୍ୟାଚ୍ ଖେଳିବ। ଆୟର୍ଲ୍ୟାଣ୍ଡ ସହିତ ଖେଳାଯିବାକୁ ଥିବା ଦୁଇଟିକିଆ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ଆଜି ଖେଳାଯିବ। ଡବ୍ଲିନ୍ର ଦି ଭିଲେଜ୍ ଷ୍ଟାଡିୟମ୍ରେ ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 8:30ରେ ଏହି ମ୍ୟାଚ୍ ଆରମ୍ଭ ହେବ। ପୂର୍ବରୁ ଦୁଇ ଦଳ ଭିତରେ ଥରେ ହିଁ ଆନ୍ତର୍ଜାତିକ ଟି20 ମ୍ୟାଚ୍ ଖେଳାଯାଇଛି। ତା' ପୁଣି 9 ବର୍ଷ ତଳେ ଭାରତ ଏହି ସିରିଜ୍ ପାଇଁ ଫେଭରେଟ୍ ଥିଲେ ବି ଆୟର୍ଲ୍ୟାଣ୍ଡକୁ ହାଲୁକା ଭାବରେ ନେଉନାହିଁ। ଆୟର୍ଲ୍ୟାଣ୍ଡ ସହିତ ଟି20 ସିରିଜ୍ ଇଂଲଣ୍ଡ ସହିତ ଖେଳାଯିବାକୁ ଥିବା ଆଗାମୀ ସୀମିତ ଓଭର ସିରିଜ୍ ପାଇଁ ଭାରତୀୟ ଦଳ ପାଇଁ ଭଲ ଅଭ୍ୟାସ ହେବ। ଇଂଲଣ୍ଡ ଏବଂ ଆୟର୍ଲ୍ୟାଣ୍ଡ ଗସ୍ତରେ ଭାରତ ମୋଟ 5ଟି ଟି20 ମ୍ୟାଚ୍ ଖେଳିବ। ସକାଳର ଓଡ଼ିଶାରେ ଖବର ଏତିକି, ନମସ୍କାର।